ସମ୍ବଲପୁର ଜିଲ୍ଲା ଚାରମାଳ ଥାନା ଅନ୍ତର୍ଗତ ହିନ୍ଦଳ ଗ୍ରାମ ନିକଟରୁ ବିଦେଶୀ ମଦ ବୋଝେଇ ଟ୍ରକ୍ରୁ 565 ପେଟି ମଦ ଚୋରି ଘଟଣାର ପର୍ଦ୍ଦାଫାଶ ହୋଇଛି। ସୂଚନା ଅନୁସାରେ ଏକ ଟ୍ରକ୍ ଯୋଗେ ଖୋର୍ଦ୍ଧାସ୍ଥିତ ବିଦେଶୀ ମଦ ଡିପୋରୁ 800 ପେଟି ମଦ ବୋଝେଇ ହୋଇ ସମ୍ବଲପୁର ଡିପୋକୁ ଆସୁଥିଲା। ହେଲେ ଉକ୍ତ ଟ୍ରକ୍ର ମାଲିକ ପଦ୍ମଲୋଚନ ଦେହୁରୀ ଓ ତାଙ୍କ ସାଙ୍ଗ ଭରତଭୂଷଣ ପ୍ରଧାନ ଦୁହେଁ ମିଶି ଯୋଜନା କରି ଟ୍ରକ୍କୁ ଦୁର୍ଘଟଣା ହୋଇଥିବାର ଦର୍ଶାଇ ଟ୍ରକ୍ରୁ ବିଭିନ୍ନ ବ୍ରାଣ୍ଡର 565 ପେଟି ବିଦେଶୀ ମଦ ଚୋରି କରି ହିନ୍ଦୋଳ ଜଙ୍ଗଲରେ ଲୁଚାଇ ରଖିଥିଲେ। ପୂର୍ବ ଯୋଜନା ଅନୁଯାୟୀ ଟ୍ରକ୍ର ମାଲିକ ପଦ୍ମଲୋଚନ ଦେହୁରୀର ନିର୍ଦ୍ଦେଶକ୍ରମେ ଟ୍ରକ୍ର ଡ୍ରାଇଭର ଜଣକ ଟ୍ରକ୍କୁ ହିନ୍ଦୋଳଠାରୁ ବଂଶାଜାଲ ଯାଇଥିବା ଜଙ୍ଗଲ ରାସ୍ତାକୁ ନେଇ ସେଠାରେ ଅନ୍ୟ ଏକ ଟ୍ରକ୍ରେ 565 ପେଟି ମଦ ଲୋଡ୍ କରିଥିଲେ। ସେପଟେ ନିର୍ଦ୍ଧାରିତ ସମୟରେ ଟ୍ରକ୍ଟି ସମ୍ବଲପୁରରେ ନ ପହଞ୍ଚିବାରୁ ଭୁବନେଶ୍ୱରସ୍ଥିତ ବିଦେଶୀ ମଦ କାରଖାନାର ସେଲ୍ସ ମ୍ୟାନେଜର କେଶବ ଚନ୍ଦ୍ର ସାହୁ ସନ୍ଦେହ କରି ଚାରମାଳ ଥାନାରେ ଏତଲା କରିଥିଲେ। ଏତଲା ପାଇ ପୋଲିସ ଘଟଣାର ତଦନ୍ତ କରି 24 ଘଣ୍ଟା ମଧ୍ୟରେ ହିନ୍ଦୋଳ ଜଙ୍ଗଲରୁ ଉକ୍ତ ଟ୍ରକ୍ ସହ ଆଉ ଏକ ଟ୍ରକ୍ରେ ଲୋଡ୍ ହୋଇଥିବା ମଦ, ଏକ କାର୍ ସହ ଟ୍ରକ୍ର ମାଲିକ ପଦ୍ମଲୋଚନ ଦେହୁରୀ, ତା ସାଙ୍ଗ ଭରତଭୂଷଣ ପ୍ରଧାନ ଓ ଟ୍ରକ୍ ଡ୍ରାଇଭର ଅନୁଗୁଳ ଜିଲ୍ଲା ରସୁନପାଲ ଗ୍ରାମର ବିଜୁ ଦେହୁରୀଙ୍କୁ ଗିରଫ କରି ଶନିବାର ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଥିବା ରେଢ଼ାଖୋଲ ଏସ୍ଡିପିଓ ପ୍ରଶାନ୍ତ ମେହେର ସୂଚନା ଦେଇଛନ୍ତି। ଆମକୁ ସନ୍ଧ୍ୟାରେ ଗୋଟେ ରିପୋର୍ଟ ହେଲା ଯେ ଗୋଟେ ଟ୍ରକ୍ ଯେଉଁଠୁ ଖୋର୍ଦ୍ଧାରେ ଯେଉଁଟା ଫରେନ୍ ଲିକର ଓଲ୍ଡ ମଙ୍କ ଫରେନ୍ ଲିକର ଟ୍ରାନ୍ସପୋର୍ଟ କରିକି ଆଣୁଥିଲା, ଯେଉଁଟାକୁ ଯାଉଥିଲା ଶାସନ ଡିପୋକୁ, ସେ ଗାଡ଼ି ଏକ୍ସିଡେଣ୍ଟ ହେବା ଭଳି ଅବସ୍ଥାରେ ଅଛି ଏବଂ ସେଠୁ ଅଧା ମାଲ ଚୋରି ହୋଇଯାଇଛି ବୋଲି। ତାପରେ ଆମେ ତଦନ୍ତ କଲୁ, ତଦନ୍ତ କରି ଦେଖିଲା ବେଳକୁ ପ୍ରକୃତରେ ଏକ୍ସିଡେଣ୍ଟ ହୋଇନି ଏବଂ ସେଠୁ ପ୍ରାୟ 50% ମାଲ ଚୋରି ହୋଇଛି। ଯେତେବେଳେ ଆମେ ସେ ଗାଡ଼ିର ଡ୍ରାଇଭରକୁ ଇଣ୍ଟ୍ରୋଡକ୍ସନ କଲୁ, ସେଠୁ ଜଣାପଡ଼ିଲା ଯେ ଡ୍ରାଇଭର ଆଉ ଯେଉଁ ଟ୍ରକ୍ରେ ମାଲ ଆସୁଥିଲା ତା'ର ଓନର ଏବଂ ତା'ର ଜଣେ ଏସୋସିଏଟ୍ ସାଙ୍ଗ, ଏମାନେ ମିଶିକିରି ସେ ଟ୍ରକ୍ରୁ ପ୍ରାୟ 365 ପେଟି ଓଲ୍ଡ ମଙ୍କ ବିଭିନ୍ନ ସାଇଜ୍ର 750, 180 ml, 375 ml ମିଶିକିରି ତାକୁ ସେମାନେ ଗାଇଡ଼ କରିଦେଇଛନ୍ତି। ଏଇ ଆମର ବଂଶାଜାଲ ହିନ୍ଦୋଳ ପାଖରେ ସେମାନେ ଆଉ ଗୋଟେ ଗାଡ଼ି ଆଣିକିରି, ଆଉ ଗୋଟେ ଟ୍ରକ୍ ଆଣିକିରି ଏଇ ମୂଳ ଟ୍ରକ୍ରୁ 365 ପେଟି ଖଣ୍ଡେ ସେମାନେ ମାଲ ଅନଲୋଡ୍ କରିକିରି ଲୁଚେଇକି ନେଇଯାଇଥିଲେ ଏବଂ ସେମାନେ ଗୋଟେ କଲର୍ କରୁଥିଲେ ଯେ ଏକ୍ସିଡେଣ୍ଟ ହୋଇଯାଇଛି ଏବଂ ମାଲ ଚୋରି ହୋଇଯାଇଛି ବୋଲି। କିନ୍ତୁ ତଦନ୍ତରେ ସେମାନେ ମାନିବାକୁ ବାଧ୍ୟ ହେଲେ ଏବଂ ସବୁ ପ୍ରପର୍ଟି ସିଜ୍ ହେଲା ଆଉ ଟ୍ରକ୍ ମଧ୍ୟ ଜବ୍ତି ହୋଇଛି। 3 ଜଣ ଆସାମୀ ଗିରଫ ହୋଇଛନ୍ତି, ଆଜି ଚାଲାଣ ହେବେ। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।